ନମସ୍କାର, ମୁଁ ପ୍ରୀତିରଞ୍ଜନ। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇସ୍ରୋ ଜି ସ୍ୟାଟ୍ 30ର ସଫଳ ଅବତାରଣ କରିଛି 4G ନେଟୱାର୍କକୁ 5G network କରିବା ପାଇଁ। ତଥାପି ଘଟିନି ଆମ ମାନସିକତାର ଅଭିବୃଦ୍ଧି। ତଥାପି ଘଟୁଛି ସମାଜରେ ଭ୍ରୂଣ ହତ୍ୟା। ମୋର କବିତାର ଶୀର୍ଷକ ରଖିଛି ଭ୍ରୂଣର ପ୍ରାର୍ଥନା। କେଉଁ ଗୁଣସୂତ୍ର ନିଷେଚନ ହେବ, ମାତା କି ପିତା ଜାଣେ ନା। ପୁତ୍ର ଗୁଣସୂତ୍ର, କନ୍ୟା ଗୁଣସୂତ୍ର, ଏକଥା କେହି ଜାଣେ ନା। ବିଜ୍ଞାନ ଯୁଗରେ ଯନ୍ତ୍ରପାତି ବୃଦ୍ଧି, ଜ୍ଞାନକୌଶଳର ପରିପୃଷ୍ଟ, ଭେଷଜ ବିଜ୍ଞାନେ ଭ୍ରୂଣ ପରୀକ୍ଷାକୁ ଅବୈଧ ଥାଇ ବି ହୁଏ ନଷ୍ଟ। କନ୍ୟା ଭ୍ରୂଣ ବୁକୁ ଫଟେଇ କାନ୍ଦୁଛି, ରକ୍ଷା କର ମୋତେ, ରକ୍ଷା କର। କୁମ୍ଭୀର କାନ୍ଦଣା ସମାଜ କାନ୍ଦଇ, ଶୁଣେ ନା କେବେ ବି ତା ଚିତ୍କାର। କନ୍ୟା ଭ୍ରୂଣ କହେ ପିତା ମୁଖ ଚାହିଁ, କାହିଁ କର ଏଡ଼େ ଅବିଚାର? ତୁମେ ପରା କେଉଁ ମାଠୁ ଜନମ, ଏତେ ପ୍ରେମ ତାକୁ ତୁମେ କର। ଆକୁଳି ବିନତି କରେ ପିତା ପଦ୍ମେ, ଶୁଣ ହେ ଗୁହାରି ମୋର ଥରେ। ଭଗ୍ନୀ ହାତ ରାଖି ଖୋଜ ପରା ତୁମେ, ନାରୀ ପରା ସିଏ ଭାବ ଥରେ। କାହିଁକି ପିତା ହେ ଏଡ଼େ ଅବିବେକୀ ହେଉଅଛ ପୁଣି ମୋ ପାଇଁ? ଜନମ ପୂର୍ବରୁ ତଣ୍ଟି ଚିପି ହତ୍ୟା, ଏତେ କଷ୍ଟ ଦିଅ କେଉଁ ପାଇଁ? ପୁତ୍ର ପୁତ୍ରୀ ପରା ସମାନ ବାପା ହେ, କାହିଁ ଏ ସମାଜ ଏକି କରେ? ପିତା ମୁଖେ ଅଗ୍ନି ଦେବା ପାଇଁ କାଳେ ପିତା ପୁତ୍ର ଜନ୍ମ ଖୋଜ କରେ। ହେ ପିତା ମୋହର ଘେନ ନମସ୍କାର, ବୁଝ ମୋର ଟିକେ ମନ କଥା। ମଲା ପରେ ସୁଖ ନିଆଁରେ କି ଥାଏ, ଜିଇଁ ଥିଲା ବେଳେ ଲଘେ ବ୍ୟଥା। ଏତେ ଭଲ ପାଅ ପତ୍ନୀକୁ ତୁମର, କୁହ ପରା ତାଙ୍କେ ଅର୍ଦ୍ଧାଙ୍ଗିନୀ। ସିଏ ବି ତ ନାରୀ ସୃଷ୍ଟି ସର୍ଜାକାରୀ, ମୋତେ କାହିଁ କର ଅଭାଗିନୀ? ତୁମ ପାଶେ ମୋର ଏତିକି ବିନତି, ବୁଝିବ ରଖିବ ମୋର କଥା। ଜନମ ଦେଇଣ ଜୀବନ ଦେବ ହେ, ନାରୀ ଜନ୍ମ ନୁହେଁ କେବେ ବ୍ୟଥା। କନ୍ୟା ଭ୍ରୂଣ ପୁଣି ମୁହଁ ବୁଲେଇଲା, ଚାହିଁଲା ମାଆର ମୁଖ। କାନ୍ଦ କାନ୍ଦ ଆଖି ଲୋତକ ଭରିଛି, ହଜି ଯାଇଅଛି ସୁଖ। ଜନନୀ ଗୋ ତୁମେ ରକ୍ଷା କର ମୋତେ, ତୁମରି ଔରସୁ ହେବି ଜାତ। ନାରୀଟିଏ ହୋଇ କାହିଁକି ରୋକୁନ, କାହିଁକି କରୁଛ ମଥାନତ? ଭାବ ଥରେ ତୁମ ପିତା କଥା ମାତେ, ଭାବ ଥରେ ତୁମ ମାତା କଥା। ସେମାନେ ଯଦି ହତ୍ୟା କରିଥାନ୍ତେ, ଶୁଣି ନଥାନ୍ତ ମୋର ଗାଥା। ଶୁଣ ଗୋ ମା ହେଜ ମୋ ଗୁହାରି, ରକ୍ଷା କର ମୋତେ, ରକ୍ଷା କର। ତୁମ କୋଳେ ମୋତେ ବଢ଼ିବାକୁ ଦିଅ, ତିମିରରୁ ଟିକେ ପାରି କର। ଆଲୋକ ଦେଖିବି, ସଂସାରେ ବଞ୍ଚିବି, ବଢ଼ିବି ହୋଇଣ ତୁମ କଢ଼ି। ସଂସାର ଜୀବନ ଟିକେ ମୁଁ ବୁଝିବି, ବଞ୍ଚାଅ ମୁଁ ଦିନେ ଯିବି ଲଢ଼ି, ବଞ୍ଚାଅ ମୁଁ ଦିନେ ଯିବି ଲଢ଼ି। ଧନ୍ୟବାଦ। ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।